तो फ्रेंड बर्तमान में ମାନସ ସହିତ ବାହାରି ପଡ଼ିଲୁ ଟିକେ ମାର୍କେଟ ଆଡ଼େ ବୁଲିବା ପାଇଁ। ଦେଖନ୍ତୁ ମାର୍କେଟ ଗଲାବେଳକୁ ରାସ୍ତା ରୋଡ଼ ସାଇଡ଼ ବିଲମାନ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ମାନେ ସବୁଜ ସବୁଜ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଭିଡ଼ିଓରେ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ସ୍କିପ୍ କରୁନି। ଇଏ ହେଉଛି ଆମର ନାରଙ୍ଗପୁର ଯିବାର ରାସ୍ତା ବା ରୋଡ଼କୁ ଏ ବାଟେ ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ସିଜନରେ ବହୁତ ଭଲ ଲାଗେ ଏଇ ଜାଗାଟା। ଏଇ ଜାଗାରେ ଆସିକି ବହୁତ ଲୋକ ଟିକଟକ୍ ବା ୟୁଟ୍ୟୁବ୍ କମେଡ଼ି ଭିଡ଼ିଓ ବା ଇନଷ୍ଟାଗ୍ରାମ ରିଲ୍ସ ବି ବନେଇଥାନ୍ତି। କାହିଁକିନା ଟିକଟକ୍ ତ ଏବେ ତ ବ୍ୟାନ୍ ଅଛି ଇଣ୍ଡିଆରେ। ଏବେ ବର୍ତ୍ତମାନ ସବୁ ୟୁଟ୍ୟୁବ୍ ଭିଡ଼ିଓ ଆଉ ଏଇଟା କ'ଣ ଫେସବୁକ୍ ରିଲ୍ସ ବା ଇନଷ୍ଟାଗ୍ରାମ ରିଲ୍ସ କରୁଛନ୍ତି। ତ ସାଙ୍ଗମାନେ ବର୍ତ୍ତମାନ ଆମେ ନବରଙ୍ଗପୁର ପହଞ୍ଚିଗଲୁଣି। ଏଇ ଦେଖ ବସ୍ଟେ ଯାଉଛି, ଅମ୍ବିକା ବସ୍ଟେ। ତ ଚାଲନ୍ତୁ ଦେଖିବା ନବରଙ୍ଗପୁର ମାର୍କେଟ କ'ଣ କେମିତି ଦେଖାଯାଉଛି, ସେଇଟା ଆପଣଙ୍କୁ ଚାରିଆଡ଼େ ଟିକେ ଦେଖିବା। ଆଉ କେତେ ବଡ଼ ମାର୍କେଟଟା ଦେଖନ୍ତୁ। ଇଏ ହେଉଛି ଆମର ନବରଙ୍ଗପୁର ଛକ। ଏଇଠି ସବୁ ଆମେ ମାନେ କ'ଣ ଛୋଟ ବଡ଼ ଜିନିଷ ଏଇଠୁ ଆମେ ନେଇକି ଏଠୁ ଆଉ ଗୋଟେ ବଡ଼ ମାର୍କେଟ ଅଛି କେଶଦୁରାପାଳ। ଅଧିକାଂଶ ଲୋକ ଏଇଠୁ ଆମେ କାରବାର କରିଥାଉ। ଏଇଠୁ ହିଁ ବସଷ୍ଟାଣ୍ଡ ବ୍ଲକକୁ ବା ଘସିପୁରାକୁ ଯିବାକୁ ହେଲେ, ଯୁଆଡ଼େ ଯିବାକୁ ହେଲେ ଏଇଠୁ ଲକ୍ଷ୍ମୀ ବସ୍ରେ ବସିକି ଯାଇଥାନ୍ତି। ତ ଚାଲନ୍ତୁ ଆଗକୁ ଯିବା କ'ଣ ଅଛି ଦେଖିବା। ଆଜି ସେ ଚାଉମିନ ରୋଲ୍ ସବୁ କରୁଛି କି ନାହିଁ ଦେଖିବା। ସାଇଡ଼୍ରେ ପ୍ରାୟ କରୁଛି, ଆଜି ଷ୍ଟାର୍ଟ କରିନି, ସେ ବସିଛି। ତ ଦେଖିପାରୁଥିବେ ସାଙ୍ଗମାନେ ଏ ଜାଗାରେ ବହୁତ ଲୋକ ବସିଛନ୍ତି, କାହିଁକିନା ଏମାନେ ସବୁ ବିଲ କାମ କରୁଛନ୍ତି। ସେମାନେ ଦୂର ଦୂର ଜାଗାକୁ ଆସିକି ସବୁ ବିଲ ବଛା କାମ କରୁଛନ୍ତି। ବର୍ତ୍ତମାନ ଛୁଟି ହେଇଛି, ସେମାନେ ଗୋଟେ ଜାଗାରେ ଏକତ୍ର ହେଉଛନ୍ତି। ତ ଚାଲନ୍ତୁ ଆଗକୁ ଆମେ ବଢ଼ିବା। ଆଉ କ'ଣ ଅଛି ଆଗକୁ ଦେଖିବା। ଏସବୁ ଗାଡ଼ି ସେ ବିଲ ବଛା ଲୋକମାନେ ଆସିଛନ୍ତି। ଯେତିକି ଗାଡ଼ି ଦେଖାଯାଉଛି, ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଇଭିନିଂ ଭିୟୁଟା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏଇଟା ହେଉଛି ନବରଙ୍ଗପୁରରୁ ରେମାଳକୁ ଯିବାର ରୋଡ଼ ରାସ୍ତାଟା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଚାଲି ଚାଲି ସବୁ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ବିଲ ସବୁଜ ଶ୍ୟାମଳ, ବହୁତ ସୁନ୍ଦର ଲାଗୁଛି। ମନୋଲୋଭା ଦୃଶ୍ୟ ଦେଖିଲା ବେଳକୁ ମନରେ ପୁରା ଆନନ୍ଦ ଆଣି ଦେଉଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ସାଙ୍ଗମାନେ କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓକୁ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗେ କି ଖରାପ ଲାଗେ ସେଇଟା ମଧ୍ୟ ଜଣାଇବେ, କାହିଁକିନା ମୁଁ ଜାଣିବାକୁ ଚାହୁଁଛି। ଯଦି ଖରାପ ଲାଗୁଥିବ, ଭିଡ଼ିଓ ଭଲ ଲାଗୁନଥିବ, ମୁଁ ଆହୁରି ଭଲ ଭାବରେ ଭଲ ଭିଡ଼ିଓ କରିବାକୁ ଟ୍ରାଏ କରିବି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ ଆଗକୁ ଦେଖିବା କ'ଣ ଅଛି। ସାଇଡ଼୍ରେ ଜନସେବା କେନ୍ଦ୍ର ଥିଲା, କ'ଣ ଖୋଲା ଅଛି ନା ନାହିଁ, କାହିଁକିନା ଆମର ପଇସା ଉଠିବାର ଅଛି 1000 ଟଙ୍କା। ସେଥିପାଇଁ ATM ଯାଇଥିଲୁ ଯେ ସବୁ ATM ବନ୍ଦ ଅଛି। ସେଥିପାଇଁ ମୁଁ ଚାହୁଁଛି ଗୋଟେ ଜନସେବା କେନ୍ଦ୍ର ମିଳିଗଲେ ସେଇଠି ତାକୁ ଫୋନ୍ ପେ କରିଦେଇକି ସେଇଠୁ 1000 ଟଙ୍କା ଉଠିବାର ଅଛି। ହାତରେ କ୍ୟାସ୍ ନାହିଁ, କ୍ୟାସ୍ ଦରକାର ଅଛି ମଧ୍ୟ। ତ ଚାଲନ୍ତୁ ତାକୁ ଯିବା। ଯାହା ବି ହଉ ଆଗରେ ମୁଁ ଏତିକି ୱିଶ୍ କରିବି, ଆଗରେ ସେ ଜନସେବା କେନ୍ଦ୍ର ଥାଉ। ଏସବୁ ପଛରେ ଯାଇଛି ହଷ୍ଟେଲ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଖାସ୍ କରି ଏଇ ସିଜନରେ ବହୁତ ସୁନ୍ଦର ଲାଗେ। ତ ସାଙ୍ଗମାନେ ଆଗରୁ ଗୋଟେ ଖୁଦୁରୁକୁଣୀ ମେଢ଼ ଲାଗିଛି, ଏଇଠି ପୂଜା କରୁଛନ୍ତି ଖୁଦୁରୁକୁଣୀ ପୂଜା। କାହିଁକିନା ଆଗରୁ ଆସିଲେ ଏଇଠି ସାଙ୍ଗେ ସାଙ୍ଗେ ଦୌଡ଼ି ରସି ଟାଣିକି ପଇସା ଆଦାୟ କରୁଥିଲେ, କିନ୍ତୁ ଆଜି ଏଇଠି ମେଢ଼ ଲାଗିଛି ଦେଖନ୍ତୁ ଟିକେ ଏଇଠି। ତ ଚାଲନ୍ତୁ ଏସବୁ ଦେଖିବାର ଆମ ଟାଇମ୍ ନାହିଁ, ଆଗକୁ ବଢ଼ିବା। ତ ଦେଖନ୍ତୁ ସାଙ୍ଗମାନେ ଏଇ ଜାଗାକୁ ଏଇଟା ହେଉଛି ବରିପାଳ ଗାଁ। ଆଉ ଏଇଠି ସେମାନେ ଖୁଦୁରୁକୁଣୀ ମେଢ଼ ବସିଥିଲେ। ତ ଆଗକୁ ଅଛି ଲେଫ୍ଟ ସାଇଡ଼୍ରେ ଗଲେ ଅଁଳାପାଳକୁ ଯିବେ, ଆଉ ରାଇଟ୍ ହେଲେ ରାଇଟ୍ ସାଇଡ଼୍ ତ ନାହିଁ, ସିଧା ହେଲେ ଡାଇରେକ୍ଟ ରେମ୍ଭାଳ ସୁଆପୁର ଇତ୍ୟାଦି ଗାଁ ସବୁ ପଡ଼ିବ। ତ ଚାଲ ଆମେ ସିଧା ରାସ୍ତାରେ ଯିବା, କୁଆଡ଼େ ବୁଲାବୁଲି ନାହିଁ। ତ ଏଇଠୁ ଅଳ୍ପ ବାଟ, ଏଇଠୁ 2-3 କିଲୋମିଟର ପ୍ରାୟ ରେମ୍ଭାଳ ଡ୍ୟାମ୍ ଏଇଠୁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଅଁଳାପାଳ ରାସ୍ତା, ଏଇପଟେ ଅଁଳାପାଳ, ଆଉ ସିଧା ହେଉଛି ସୁଆପୁର ପଡ଼ିବ, ତାପରେ ରେମ୍ଭାଳ। ତ ଚାଲନ୍ତୁ ଆମେ ଯିବା। ତ ସାଙ୍ଗମାନେ ବର୍ତ୍ତମାନ ଆମେ ରଘୁନାଥପୁର ଛକ ମାନେ ସୁଆପୁର ଛକକୁ ପହଞ୍ଚି ଗଲୁଣି। ଏଇଟା ଆଗକୁ ଦେଖାଯାଉଛି ଯେଉଁ ଛକଟା, ସେଇଟା ହେଉଛି ସୁଆପୁର ଛକ। ସେଇଠୁ ଲେଫ୍ଟକୁ ଗଲେ ସେଇ ରେମ୍ଭାଳକୁ ଯିବ, କିନ୍ତୁ ସେଇଟା କେନାଲ ରାସ୍ତାରେ ଯିବ। ରାସ୍ତା ଭଲ ନାହିଁ, ମରମ ରାସ୍ତା। କିନ୍ତୁ ମୁଁ ସର୍ଟକଟ୍ରେ ଯିବାକୁ ଚାହୁଁଛି, ସେ ମରମ ରାସ୍ତା ହିଁ ଯିବା। ଆଉ ସିଧା ଗଲେ ପିଚୁ ରାସ୍ତା, ପିଚୁ ରୁଟ୍ରେ ଯିବେ ଡାଇରେକ୍ଟ ରେମ୍ଭାଳ ଡ୍ୟାମ୍କୁ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଜି, କେତେ ଲୋକ ଅଛନ୍ତି ରେମ୍ଭାଳ ଛକ ସରି ଏ ରଘୁନାଥପୁର ଛକରେ। ଏଇଠି ସବୁ କ'ଣ ଦୋକାନ କରୁଛନ୍ତି, ଏ ଜଳଖିଆ ହାଣ୍ଡିଆ ଫାଣ୍ଡିଆ ସବୁ ବିକ୍ରି କରୁଛନ୍ତି। ଆଉ ଏସବୁ ଦୋକାନ ମାନଙ୍କର ଆଜି ପ୍ରାୟ ଲୋକ ନାହାନ୍ତି, ନହେଲେ ସବୁବେଳେ ବହୁତ ଲୋକ ଏଇଠି ଥାଆନ୍ତି। ଚାଲନ୍ତୁ ଆମେ ଏଇ କେନାଲ ରାସ୍ତାରେ ଯିବାକୁ ବଢ଼ିବା। ଆଉ ଦେଖନ୍ତୁ କେନାଲ ମରମ ରାସ୍ତା, କିନ୍ତୁ ବର୍ଷାରେ କାଦୁଅ ପାଣି ଜମି ଯାଇଛି। ଆଉ ଆଗରେ ଦେଖିବା, ଆଗରେ ଜଣେ ମୋ ସାଙ୍ଗ ଘର ଅଛି କି ନାହିଁ ଦେଖିପାରୁଥିବେ। ଏ ଲୋକମାନେ ଯାଉଛନ୍ତି କିନ୍ତୁ ସାଇକେଲରେ ଯାଉଛନ୍ତି, କ'ଣ କେଜାଣି ଛୋଟ ଛୋଟକୁ ସାଇକେଲ ବସଉଛି। ତ ଚାଲ ଏଇ ହେଉଛି ଆମ ସୁଆପୁର ବା ରଘୁନାଥପୁର ଗାଁ। ଏଇ ଛେଳି ଗୁଡ଼ାକ ଚଢ଼େଇ ଦେଇଥାନ୍ତି। ତ ଏଇ ଆଗରେ ସେ ଆମ ସାଙ୍ଗ ଜଣଙ୍କର ଘର।
ତ ଦେଖିକି ନହେଲେ ଛାଇକି ଚଢ଼ିକି ଚଢ଼ିକି ନାହାନ୍ତି ତାଙ୍କ ଘରେ କିଏ ବି ଏଇଠି ତାଙ୍କ ଘର ଥିଲା। ତ ଚାଲନ୍ତୁ ଆଗକୁ ବଢ଼ିବା ଜମା ସମୟ ବିଳମ୍ବ ନ କରି। ଏଇଟା ଡାଇରେକ୍ଟ ଯାଇଛି ରେମାଳ ଡ୍ୟାମ୍ ଛକକୁ। ତ ଚାଲ ଆଗକୁ ବଢ଼ିବା। ତ ସାଙ୍ଗମାନେ ବର୍ତ୍ତମାନ ଆମେ ରେମାଳ ଡ୍ୟାମ୍ ପାଖାପାଖି ହେଇଗଲୁଣି। ଦେଖନ୍ତୁ ଏଇ କେନାଲ ହେଉଛି ଡାଇରେକ୍ଟ ରେମାଳ ଡ୍ୟାମ୍ରୁ ଆସିଛି। ଏଇ ସବୁ ଯେଉଁ କେନାଲଟା ସିଧା ଆମ ଗାଁରେ ଅଛି। ଏଇ କେନାଲ ପାଣି ଦ୍ୱାରା ହିଁ ଆମ ଏରିଆରେ ସବୁ ଧାନ ଚାଷ ହେଉଛି। ନହେଲେ ଏ କେନାଲ ନଥିଲେ ସବୁ ମରୁଡ଼ି ହେଇଥାନ୍ତା। ତ ଚାଲନ୍ତୁ ଦେଖିବା ଆଗକୁ ବଢ଼ିବା। ଜମାରୁ ସ୍କିପ୍ କରନ୍ତୁ ଭିଡ଼ିଓକୁ, ବହୁତ ମଜା ଆସିବ। ଆଉ ରେମାଳ କାଳେ କେଉଁଦିନ ଯଦି ଆସୁଥିବେ ରେମାଳ ଆଗକୁ ବାଟ ବଣା ହେଲେ ଭିଡ଼ିଓ ଦେଖିବା ପାଇଁ ବାଟ ପାଇପାରିବେ। ଦେଖନ୍ତୁ ଏଇ ସେପଟେ ଗୁଡ଼ାଗାଡ଼ିଆ ଗାଁ ଆଉ ଏଇ ରୋଡ଼। ତ ସାଙ୍ଗମାନେ ଇଏ ହେଲା ରେମାଳ ଡ୍ୟାମ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇ ଜାଗାରେ ବହୁତ ଫିଲ୍ମ ସୁଟିଂ ହେଇଛି, ଯେଉଁଟାକି ଧୀରେ ଧୀରେ ପ୍ରେମ ହେଲା। ଆଉ ବହୁତ ରସିକ ନାଗର ଏମିତି ଓଡ଼ିଆ ଫିଲ୍ମ ବହୁତ ସୁଟିଂ ହେଇଛି। ଏଇ ଜାଗା ସେଥିପାଇଁ ବହୁତ ଫେମସ୍। ଏଇଠି ଯେତେବେଳେ ନୂଆ ବର୍ଷରେ ବହୁତ ଲୋକ ବସ୍ ମାନେ ବହୁତ ବସଷ୍ଟାଣ୍ଡରେ ଯେତିକି ବସ୍ ନଥାଏ ନା, ନୂଆ ବର୍ଷରେ ଏଠି ସେତିକି ବସ୍ ଗାଡ଼ି ଆସିଥାଏ, କାହିଁକିନା ସବୁ ପିକନିକ୍ ଗାଡ଼ି ଆସିଥାଏ। ତ ସାଙ୍ଗମାନେ ଦେଖନ୍ତୁ ଏଠି କେତେ ସୁନ୍ଦର ଲାଗୁଛି। ନଈଟା ଏଇଠୁ ମାନେ ଓଭର ପାଣିଟା ଫ୍ଲୋ ହୋଇଥାଏ, ନଈରେ ଛାଡ଼ି ଦିଆଯାଇଥାଏ। ଆଉ କେମିତି ଲାଗୁଛି ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ। ଚାଲ ଆଗକୁ ବଢ଼ିବା। ତ ସାଙ୍ଗମାନେ ବର୍ତ୍ତମାନ ରେମାଳ ଡ୍ୟାମ୍ ବୁଲିକି ମୁଁ ଫେରୁଛି। ଏ ହେଉଛି ରେମାଳରୁ ଡାଇରେକ୍ଟ ଯେଉଁ ସୁଆପୁର ବାଟେ କହୁଥିଲି ନାରଙ୍ଗପୁର ଯେଉଁ ରୋଡ଼ଟେ ଆସିଛି, ସେଇ ରୋଡ଼ ମୁଁ ଡାଇରେକ୍ଟ ଫେରୁଛି ଘରକୁ, କାହିଁକିନା ଆଜି ଆଉ ଟାଇମ୍ ନାହିଁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ବହୁତ ମଜା ଲାଗିବ। ତ ସାଙ୍ଗମାନେ ବେଶୀ କିଛି କହିବିନି। ଏ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ପ୍ଲସ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଲୋକେସନ୍ ବା ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।